ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଉଠା ଜଳସେଚନ ଚାଷୀଙ୍କ କାମରେ ଆସୁନି। ନିର୍ମାଣକୁ 3 ବର୍ଷ ବିତି ଯାଇଥିଲେ ବି ଜମିକୁ ମୁନ୍ଦାଏ ପାଣି ମାଡୁନି। ପଡିଆ ହୋଇ ପଡିଛି ହେକ୍ଟର ହେକ୍ଟର ଚାଷ ଜମି। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ହନୁମାନପୁର ପଞ୍ଚାୟତ ବୌଦ୍ଧବେଡ଼ା ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହେବାର 3 ବର୍ଷ ବିତିଲାଣି, ହେଲେ ଆଜି ପର୍ଯ୍ୟନ୍ତ ଚାଷ ଜମିକୁ ମୁନ୍ଦାଏ ପାଣି ଯାଇନାହିଁ। 2019 ମସିହା ଜୁନ୍ ମାସରେ ଜିଲ୍ଲା ଖଣିଜ ପାଣ୍ଠିରୁ 42,90,000 ଟଙ୍କା ବ୍ୟୟରେ ବୌଦ୍ଧବେଡ଼ା ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଖରିଫ ଓ ରବି ଋତୁରେ ବୌଦ୍ଧବେଡ଼ା ଗାଁର ପ୍ରାୟ 80 ହେକ୍ଟର ଜମିରେ ଜଳସେଚନ ହେବ। ଗାଁ ନିକଟ ସଂରକ୍ଷିତ ଜଙ୍ଗଲରେ ଥିବା ଏକ ନାଳରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି। ନାଳରୁ ଜଙ୍ଗଲ ଦେଇ ପାଇପଲାଇନ୍ ବିଛା ହୋଇଥିବା ବେଳେ ଜଙ୍ଗଲରେ ଆଦୌ ଚାଷ ଜମି ନଥିବା ବେଳେ ସେଠାରେ 10ରୁ ଅଧିକ ଟାଙ୍କି ତିଆରି ହୋଇଛି। ଯେଉଁ ନାଳରେ ଏହି ପ୍ରକଳ୍ପ ନିର୍ମିତ ହୋଇଛି ସେଥିରେ ବର୍ଷରେ ମାତ୍ର 2 ମାସ ପାଣି ରହୁଥିବା ବେଳେ 10 ମାସ ଶୁଖିଲା ପଡ଼ୁଛି। ଏଠାରେ ବ୍ୟବହୃତ ବିଦ୍ୟୁତ ଟ୍ରାନ୍ସଫର୍ମର, ମୋଟର, ସୁଇଚ୍ ସବୁ ଚୋରି ହୋଇଗଲାଣି। ଏଇଟା ଏଠି ହେଇଗଲା ନା 1.5 ବର୍ଷ 3 ବର୍ଷ ପାଖାପାଖି ହେବ ଆଜ୍ଞା, କିନ୍ତୁ ସେ କଣ୍ଟ୍ରାକ୍ଟର ନାହିଁ, କୁଆଡ଼େ ପଳେଇ ଛାଡ଼ି କାମ ଛାଡ଼ି ପଳେଇଛନ୍ତି। ଏଇଟା ଆମର ଏଇ ଅଞ୍ଚଳରେ ଆମର କିଛି ନହେଲେ ଅନେକ ଚାଷୀ ସୁବିଧା ପାଇଥାନ୍ତେ, ଆଉ ଚାଷ ଜମି ଆମର ମାଡ଼ିଥାନ୍ତା। ଲାଇଫ୍ ପଏଣ୍ଟ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଣି ଆମେ ପାଉନୁ, କାହିଁକି ନାଳ ଦେଇ ବଢ଼ିଯାଉଛି। ସେଇଟା ଯଦି ଗୋଟେ ଚେକ୍ ଡ୍ୟାମ୍ ନହେବ, ଆମେ ଯଦି ସରକାର ଚାହିଁବେ ଚେକ୍ ଡ୍ୟାମ୍ ହେଲେ ପାଣି ପାଇବୁ, ନହେଲେ ଆଉ ପାଣି ପାଇବୁନି ଆଜ୍ଞା, ଏଇ ବେକାର ହେଇଯିବ ଏଇଟା ସବୁ। କିନ୍ତୁ ସରକାର ଏଇଟା ଯେତିକି ଟଙ୍କା ହେଲା ଏଇଟା ଗୋଟେ ପ୍ରହସନ ବୋଲି ଜଣାପଡ଼ିବ, ଖାଲି ଭୂତ ଖାଇବା କଥା ଏ ପଇସା। ଧାନ, ପନିପରିବା, ମୁଗ, ବିରି, ହରଡ଼ ଚାଷ ପାଇଁ ଥିବା ଜମି ସବୁ ପଡ଼ିଆ ପଡ଼ି ରହିଛି। କେବଳ ଏହି ପ୍ରକଳ୍ପ ନୁହେଁ, କଣିଆ ବ୍ଲକର ଉଠା ଜଳସେଚନ ବିଭାଗ ସତେ ଯେମିତି କୁମାକୁ ଚାଲିଗଲାଣି। ବ୍ଲକରେ 90% ଉଠା ଜଳସେଚନ ପ୍ରକଳ୍ପ ବନ୍ଦ ହୋଇଯାଇଛି। ନଦୀ ବା ନାଳରେ ସେଚନ ପଏଣ୍ଟଠାରୁ ପାଣି ବହୁ ଦୂରରେ ରହିଛି, ତେଣୁ ଜଳସେଚନ ପ୍ରକଳ୍ପ କାର୍ଯ୍ୟ କରୁନାହିଁ। ଆଉ କେତେକ ସ୍ଥାନରେ ପାଇପ୍ ଭାଙ୍ଗି ରୁଜିଗଲାଣି। ବ୍ଲକର ଉଠା ଜଳସେଚନ ପ୍ରକଳ୍ପ ମରାମତି ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହେଉଛି, ମାତ୍ର ଏଥିରେ ମିଥ୍ୟା ବିଲ୍ କରି ଟଙ୍କା ହରିଲୁଟ୍ କରାଯାଉଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ କଲେ ବହୁ ଗୁମର ପଦାକୁ ଆସିବ ବୋଲି ଗ୍ରାମବାସୀ କହିଛନ୍ତି। ବ୍ଲକ ଉଠା ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଏକଥା ଆମ ବିଭାଗ ବୁଝୁନାହିଁ, ଏହି ପ୍ରକଳ୍ପ ପାଣି ପଞ୍ଚାୟତ ବୁଝୁଛି। କ'ଣ ଗୋଟେ ପାଣି ପଞ୍ଚାୟତ ଦେଲା ପରେ ଆମେ ଟିକେ ରିଲାକ୍ସ, ଆମେ କ'ଣ ଆଗଭଳି ଆଉ ମେଣ୍ଟେନାନ୍ସ ଆମର ନାହିଁ ଆଜ୍ଞା। କ'ଣ ହେଇଛି ମାନେ ଚାଷୀଙ୍କୁ ଦେଲା ପରେ ଚାଷୀ ସେମାନେ ବାରବାଇ ଆକଡ଼ାରେ ତାର ଦେଖାଦେଖି କରୁନାହାନ୍ତି, ଆଉ ଚୋରି ପୁରି ଯିବା କ'ଣ କରିବା ନା, ଇମିଡିଏଟ୍ ସେ ପାଣି ପଞ୍ଚାୟତ ପେସେଣ୍ଟ ଯିଏ ରହିବେ ସେମାନେ ଆମକୁ ରିପୋର୍ଟ କରିବା କଥା, ଆମ ରିପୋର୍ଟ ସେମାନେ ଡାଇରେକ୍ଟ କରିପାରିବେ, ପାୱାର ଅଛି, ଜିଲ୍ଲା ଖଣିଜ ପାଣ୍ଠିରୁ 43 ଲକ୍ଷ ଟଙ୍କା ବିନିଯୋଗରେ ଜଙ୍ଗଲରେ ହୋଇଛି ଉଠା ଜଳସେଚନ ପ୍ରକଳ୍ପ, ଫଳରେ ଚାଷୀଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରିବେ କି ଜିଲ୍ଲାପାଳ? ଅନୁଗୁଳ କଣିଆରୁ ଭାଗ୍ରସାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।